ଆପଣଙ୍କର 25 minutes ସରି ଆସିଲାଣି, ଆଉ କେବଳ 35 minutes ବାକି ଅଛି। ଜଲ୍ଦି ଜଲ୍ଦି ନିଜ ହାତ ଚଲାନ୍ତୁ, କାରଣ ଟାଇମ୍ ମ୍ୟାନେଜମେଣ୍ଟ କରିବା କେତେ ଦରକାର ଆପଣ ଲାଷ୍ଟ 2 ଏପିସୋଡ଼ରେ ଦେଖି ସାରିଥିବେ। ଏଇଟା ଦହି ୟୁଜ୍ କରୁଛନ୍ତି ତ ମିଲ୍କି ମୁର, କ'ଣ ମାନେ ଡିଶ୍ରେ ଦହି? ଆକ୍ଚୁଆଲି ଏଇଟା ପୁଲାଓ, ତ ଏଥିରେ ଦହି ପକାଇଲେ ଏହାର ଟେକ୍ସଚର୍ ବହୁତ କ୍ରିମି ଆସେ। ଆଣ୍ଡ ଆପଣ ସଟଲ ଖଟା, ଟିକେ ଅଳ୍ପ ଟିକେ ଖାଲି ଟମାଟୋ ଦେଇଛି, ତ ଗୋଟେ ମୁଁ ଚାହୁଁଛି କି ଗୋଟେ କ୍ରିମି ଖଟାର ଟେଷ୍ଟ ଆସୁ। ଆଣ୍ଡ କୋକୋନଟ୍ ମିଲ୍କ ବି ଦେଇଛି। କୋକୋନଟ୍ ମିଲ୍କ ଦହି, ଓକେ। ଦହି ଆଉ କୋକୋନଟ୍ କିଛି ପ୍ରୋବ୍ଲେମ? ଦହି, କୋକୋନଟ୍, ଟମାଟୋ, ଗୋଟେ ମାନେ ଖଟା, ଆଜ୍ଞା କୋକୋନଟ୍ର ଗୋଟେ ମିଠାର ବି ରହିଛି। ଆଉ ଏଇଟା ଆପଣ ଗୋଟେ ନିଜର ଡ୍ରାଏ ମସାଲାଟେ କରୁଛନ୍ତି? ଆଜ୍ଞା। ଏଇଟା ଏଇଟା କେଉଁଠାରେ ଯିବ ଆପଣଙ୍କର? ଏଇଟା ମୋର ସାଲନ୍ ବନେଇବି ମ୍ୟାମ୍, ଗୋଟେ ସାଲନ୍ ବନେଇବି ୟା ସହିତ ସର୍ଭ କରିବା ପାଇଁ। ସେଥିରେ କ'ଣ କ'ଣ ସବୁ ଅଛି? ସେଥିରେ ଏଇ ଏଇ ଖସା ଅଛି, ଆଉ ସେଥିରେ ଟିକେ ଧନିଆ, ଜିରା, ଟିକେ ମେଥି, କୋକୋନଟ୍ ଆଣ୍ଡ ଟିକେ ପିନଟ୍ସ ଯେଉଁଟା ୟୁଜ୍ କରିବି, ବାସ୍ ସେତିକି ତାକୁ ଗ୍ରାଇଣ୍ଡ କରିକି ଗୋଟେ ସାଲନ୍ ବନେଇବି। ରାଶି ବି ୟୁଜ୍ କରିବି? ରାଶି ବି ୟୁଜ୍ କରିଛି, ଆଜ୍ଞା। ବହୁତ ହି ଭଲ ଲାଗୁଛି, କାରଣ ଆପଣ ନିଜର ମସାଲାଟା ନିଜେ ଫ୍ରେଶଲି ଇଏ କରିକି ବନାଉଛନ୍ତି। ଆପଣଙ୍କର କବାବ ପାଇଁ ପ୍ରିପାରେସନ ହେଇଛି? ସେଥିରେ ମୁଁ ବହୁତ ସାରା ଜିନିଷ ଦେଖିବାକୁ ପାଉଛି, ମାନେ ଅଛି କ'ଣ କ'ଣ ସେଥିରେ? ଆଧେରେ ଅଛି କିମା, ଅଛି ପିଆଜ, ଅଛି ଚିକେନ, ଚିକେନ କିମା ଅଛି, ଆଉ ପିଆଜ, ଆଉ ଅଦା ରସୁଣ ପେଷ୍ଟ ଅଛି, ଅନାରଦାନା ଅଛି, ଆଉ ତା ଦେହରେ ଇଏ ଆମର ମକେକା ଅଟା। ମକେକା ଅଟା ଅଧିକ ପକାଇଦେଲେ ଟାଣା ହେଇଯାଏ, କମ୍ ପକାଇଲେ ବାଇଣ୍ଡ ହେବନି। ଆପଣ ଏଥିରେ ଅନାରଦାନା ଦେଇଛନ୍ତି, ଅନାରଦାନାର ଜୁସ୍ କାହିଁକି ଦେଲେନି? ସେ ମାନେ ପାଣି ହେଇଗଲେ ସେଇଟା ଟିକେ ସେ ମାନେ କାହିଁକି ମୁଁ ଏଗ୍ ୟୁଜ୍ କରିନି, ଏଗ୍ ଦେଇନି, ତ ସେଥିପାଇଁ ସେଇଟା ଦେଇଛି, ତ କାଳେ ପାଣିଆ ହେଇଯିବ। ବଟ୍ ଆପଣ ଜାଣିଛନ୍ତି ତ କି ଯଦି ଏଗ୍ ଖାଲି ବାଇଣ୍ଡିଂ ପାଇଁ ନୁହେଁ, ତା'ର ଗୋଟେ ସଫ୍ଟନେସ୍ ପାଇଁ ବି ୟୁଜ୍ ହୁଏ, ସେଥିପାଇଁ ମୁଁ ମଲାଇ ଆଉ ମଖନ ୟୁଜ୍ କରିଛି ଏଥିରେ। ତ ଆପଣ ଏଗ୍ ଜାଗାରେ ମଲାଇ ଆଉ ମଖନ ଦୁଇଟାଙ୍କୁ ହିଁ ୟୁଜ୍ କରିଛି, ବହୁତ ହୋପ୍ଫୁଲି ସଫ୍ଟ ହେବ। ଅଲ୍ ଦି ବେଷ୍ଟ। କ'ଣ ଆପଣଙ୍କର କେତେ ସମୟ ଗଲାଣି? ବିକଜ୍ ଆପଣ ଟେଷ୍ଟ କରୁଥିଲେ, କ'ଣ କ'ଣ ସବୁ ଇନଗ୍ରିଡିଏଣ୍ଟ ପକାଇଛନ୍ତି ଆପଣ ଏତେ ଟେଷ୍ଟ କରୁଛନ୍ତି? କନଫ୍ୟୁଜ୍ ଅଛନ୍ତି କି? ଲୁଣ ପାଇଁ ଟିକେ କନଫ୍ୟୁଜ୍ ଥିଲି। ତ ଆପଣଙ୍କର ଭେଜିଟେରିଆନ୍ କବାବଟା ଯେଉଁ ହେଉଛି, ଏର ମେନ୍ ଇନଗ୍ରିଡିଏଣ୍ଟଟା କ'ଣ ଅଛି? ମେନ୍ ହେଉଛି ପପାୟା। ପପାୟା ଆଣ୍ଡ ମୁଁ ଏଠି ସୋୟାବିନ୍ ଦେଖିବାକୁ ପାଉଛି, ସେଇଟା ଟିକେ ଟେଷ୍ଟ କରିବା ପରେ ପକାଇ ଦେଉଛି। ଓକେ, ବହୁତ ହି କମ୍ ମସଲା ମୋତେ ଦେଖାଯାଉଛି, ବିକଜ୍ ମାନେ ଆପଣଙ୍କର ବେଶୀ ସେମିତି କିଛି ମସଲାସ୍ ପଡ଼ୁନି ଏଇଟାରେ। ମ୍ୟାକ୍ସିମମ୍ ତ ପଡ଼ୁଛି ଚାଟ୍ ମସଲା, ଗରମ ମସଲା, ଅଦା ରସୁଣ, ମେଥି ମେଥି ପାଉଡ଼ର, କଞ୍ଚାଲଙ୍କା, ଧନିଆ ପତ୍ର, ଲେମ୍ବୁ। ଠିକ୍ ଅଛି, ଦେଖାଯାଉ ଭେଜିଟେରିଆନ୍ କବାବ ଆଜି ଆପଣଙ୍କର କେମିତି ଅଛି। ଆପଣଙ୍କ ସାଲାଡ଼ ପାଇଁ ଆପଣ ପ୍ରିପାରେସନ କରିବା ଷ୍ଟାର୍ଟ କରିଦେଲେଣି, ଗୋଳେଇ ବି ସାରିଲେଣି, ଟିକେ ଫ୍ରିଜ୍ରେ ରଖିବି ତ ସେଥିପାଇଁ ପ୍ଲିଜ୍। ଆପଣ ଏଇ ଲିଫ୍ଟଟାକୁ ୱାଶ୍ କରିଥିଲେ? ଆପଣ ସବ୍ଜ ଚିଆ ସିଡ୍ସ ବି ରଖିଛନ୍ତି? ଚିଆ ସିଡ୍ ଆଉ ଡ୍ରାଗନ୍ ଫ୍ରୁଟ୍ର ତା'ର ଯେଉଁ ଡ୍ରିଙ୍କ୍ସ ପାଇଁ, ଡ୍ରିଙ୍କ୍ସଟା ଡ୍ରାଏ ଫ୍ରୁଟ୍ ସେଥିରେ ପଡ଼ିବ, ପମ୍ପକିନ୍ ସିଡ୍, ଇଏ ସିଏ ବହୁତ ପ୍ରକାରର, ମାନେ ବହୁତ ହି ହେଲ୍ଦି ଡିଶ୍ ଆପଣ ଗୋଟେ ବନାଉଛନ୍ତି। ମୁଁ ସେଇଥିଲାଗି ବିକଜ୍ ହେଲ୍ଦି ଡିଶ୍ ସମସ୍ତେ ବନାନ୍ତି, ବଟ୍ ସେଇଟା ଟେଷ୍ଟି ନଥାଏ, ବଟ୍ ଯଦି ଆପଣ ଟେଷ୍ଟି ବାଲା ହେଲ୍ଦି ଡିଶ୍ ବନାଉଛନ୍ତି, ଡେଫିନେଟ୍ଲି ମୁଁ ଦେଖିବା ପାଇଁ ଚାହୁଁଛି କି ସେଇଟା କେତେ ଟେଷ୍ଟ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।